ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ନାରୀମାନଙ୍କର ଏହିସବୁ ଲକ୍ଷଣ କହିବି। ଏହିସବୁ ଲକ୍ଷଣ ଥିଲେ ନାରୀମାନେ ସୌଭାଗ୍ୟବତୀ ହୋଇଥାନ୍ତି। 20ଟି ଲକ୍ଷଣ ଆପଣମାନଙ୍କୁ କହିବି। ଏହିସବୁ ଲକ୍ଷଣ ଥିଲେ ଜାଣନ୍ତୁ ସୌଭାଗ୍ୟବତୀ ନାରୀ। 20ଟି ଲକ୍ଷଣ ନାରୀମାନଙ୍କର ଭଲ ଲକ୍ଷଣ। ଏହି ଲକ୍ଷଣଯୁକ୍ତ ନାରୀ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ନାରୀମାନେ ଯେଉଁ ଘରେ ଥାଆନ୍ତି, ସେହି ଘରେ ସଦାସର୍ବଦା ଖୁସି ହୋଇଥାଏ। ସଦାସର୍ବଦା ଶାନ୍ତି ଶୃଙ୍ଖଳାରେ ଏହି ଘର ଜୀବନ ଅତିବାହିତ କରିଥାନ୍ତି। ଏହି ଗୃହ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏହି ଗୃହରେ। ତେବେ ଆସନ୍ତୁ ଜାଣିବା ସେହି ଲକ୍ଷଣ ଗୁଡ଼ିକ। ନାରୀମାନଙ୍କର ଭଲ ଲକ୍ଷଣ ଗୁଡ଼ିକ ହେଉଛି, ଯେଉଁ ନାରୀ ସୌଭାଗ୍ୟବତୀ ହୋଇଥାନ୍ତି, ଲକ୍ଷ୍ମୀମତ ହୋଇଥାନ୍ତି, ସେହିମାନଙ୍କର ଲକ୍ଷଣ। ସଂସ୍କାରବାନ ନାରୀ ସଂସ୍କାର ଓ ଆଦର୍ଶରେ ଭରିପୂର୍ଣ୍ଣ ଥିବା ଉଚିତ। ସହଯୋଗୀ, ପରିବାର ଓ ସାମାଜିକ ଜୀବନରେ ସହଯୋଗ ଦେବା। ସତ୍ୟବାନୀ, ସତ୍ୟ କହିବା ଓ ଏହି ପଥ ଅନୁସରଣ କରିବା। ଦୟାଳୁ, ଅନ୍ୟମାନଙ୍କ ପ୍ରତି ଦୟା ଓ କରୁଣାବୋଧ ଥିବା। ସମ୍ମାନ ଦେବା, ବଡ଼ ଛୋଟ ସବୁକୁ ମାନ୍ୟତା ଓ ଆଦର ଦେବା। ଶିଳ୍ପଶିଳ୍ପୀରେ ଦକ୍ଷ, ରାନ୍ଧଣା ବନାଇ ଅଳଙ୍କାର, ଘର ଗଠନରେ ଦକ୍ଷ। ଶିକ୍ଷିତ, ଶିକ୍ଷା ଏବଂ ଜ୍ଞାନରେ ଆଗ୍ରହୀ। ସମୟ ମୂଲ୍ୟ ବୁଝିବା, ସମୟର ସଦୁପଯୋଗ କରିବା। ସବୁବେଳେ ସମୟକୁ ମୂଲ୍ୟବାନ ଭାବି ସେହିପରି କାର୍ଯ୍ୟ କରିବା। ଧୈର୍ଯ୍ୟଶୀଳ, ଅସୁବିଧା ଓ ଚାପ ସମୟରେ ଶାନ୍ତ ଓ ଧୈର୍ଯ୍ୟ ରଖିବା। ଯେକୌଣସି ଅସୁବିଧା ହେଉ, ଧୈର୍ଯ୍ୟ ରଖି ତାହାର ସାମ୍ନା କରିବା। ନମ୍ରତା, ନମ୍ର ଓ ମିଷ୍ଟି ବ୍ୟବହାର। ସମସ୍ତଙ୍କୁ ନମ୍ର ଭାବରେ ଏବଂ ମିଠା କଥା କହି ସମସ୍ତଙ୍କର ହୃଦୟ ଜିତିବା। ଏହିସବୁ ନାରୀମାନଙ୍କ ଲକ୍ଷଣ ହୋଇଥାଏ। ଆତ୍ମବିଶ୍ୱାସୀ, ନିଜର କାମ ଓ ଶକ୍ତିରେ ବିଶ୍ୱାସ ରଖିବା। ନିଜର କାମରେ ସଦାସର୍ବଦା ଓ ନିଜର ଶକ୍ତି ଉପରେ ବିଶ୍ୱାସ ରଖିବା। ପରିଚ୍ଛନ୍ନ ଓ ସୁନ୍ଦର, ନିଜ ଓ ଘରକୁ ପରିଚ୍ଛନ୍ନ ରଖିବା। ନିଜ ଶରୀରକୁ ଏବଂ ଘରକୁ ସଦାସର୍ବଦା ପରିଚ୍ଛନ୍ନ ରଖିଥାନ୍ତି ଏହିପରି ନାରୀ। ନୀତିଶୀଳ, ନୀତି ଓ ନ୍ୟାୟର ପାଳନ କରିବା। ନୀତି ଓ ନ୍ୟାୟର ପାଳନ କରିବା। କର୍ମଠ, କଠିନ କାମକୁ ଭୟ ନ କରିବା। ଏହିସବୁ ନାରୀମାନଙ୍କର ଲକ୍ଷଣ ହୋଇଥାଏ। ସମସ୍ୟା ସମାଧାନ କୁଶଳ, ସମସ୍ୟା ଦେଖି ଭୟ ନ କରିବା, ବରଂ ସମାଧାନ ଖୋଜି ଏହାକୁ କିପରି କୁଶଳ ଭାବେ ସମାପ୍ତ କରିବା, ଏହି ନାରୀମାନଙ୍କର ଲକ୍ଷଣ ହୋଇଥାଏ। ପ୍ରେମମୟୀ, ସବୁଠି ପ୍ରେମ ବିକିରଣ କରିଥିବା। ସମସ୍ତଙ୍କୁ ମିଠା କଥା କହି, ମିଠା ବ୍ୟବହାର କରି ସମସ୍ତଙ୍କ ମନ ଜିଣିବା ଏହି ନାରୀମାନଙ୍କ ଲକ୍ଷଣ ହୋଇଥାଏ। ବ୍ୟବସ୍ଥିତ, ନିଜ ଜୀବନ ଓ ପରିବାରକୁ ସଂଖ୍ୟାବଦ୍ଧ ଭାବେ ଚଲାଇବା। ବୃଦ୍ଧମାନଙ୍କ ପ୍ରତି ସେବା ନିଷ୍ଠା, ବଡ଼ମାନଙ୍କୁ ସେବା ଓ ସମ୍ମାନ। ବଡ଼ମାନଙ୍କର ସେବା କରିବା, ନିଜ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବା କରିବା ଏବଂ ସେମାନଙ୍କୁ ସମ୍ମାନ ଦେବା ଏହି ନାରୀମାନଙ୍କର ଲକ୍ଷଣ ହୋଇଥାଏ। ଶ୍ରମକୁ ମାନ୍ୟତା ଦେବା, ନିଜ କାମକୁ ଗର୍ବର ସହ କରିଥାନ୍ତି ଏହି ନାରୀମାନେ। କେବେ ବି ନିଜ କାମକୁ କରିବା ପାଇଁ କେବେ ବି ବିରକ୍ତ ହୁଅନ୍ତି ନାହିଁ, ଗର୍ବର ସହିତ କରିଥାନ୍ତି। ଆତ୍ମସମ୍ମାନ ବୋଧ, ନିଜ ମୂଲ୍ୟ ବୁଝି ବଞ୍ଚିବା। ନିଜ କାମର ମୂଲ୍ୟ ବୁଝି ଏମାନେ ତାଙ୍କ ଜୀବନ ଶୈଳୀ ବଞ୍ଚିଥାନ୍ତି। ସମସ୍ତଙ୍କୁ ସମ୍ମାନ କରିଥାନ୍ତି ଏହିପରି ନାରୀମାନେ। ତେଣୁ ଆପଣମାନେ ଯଦି ଏହିସବୁ ଲକ୍ଷଣ ନାରୀମାନଙ୍କ ପାଖରେ ଦେଖନ୍ତି, ଜାଣିବେ ଯେ ସେହି ନାରୀମାନେ ଅତ୍ୟନ୍ତ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ନାରୀମାନେ ଯେଉଁ ଗୃହରେ ଥାଆନ୍ତି, ସେହି ଗୃହ ମନ୍ଦିର ସମାନ ହୋଇଥାଏ। ଏହି ନାରୀମାନେ ସଦାସର୍ବଦା ତାଙ୍କ ଗୃହକୁ ସୁନ୍ଦର ଭାବେ ଚଳାଇଥାନ୍ତି। ଏହି ନାରୀମାନଙ୍କ ପାଖରେ। ବହୁତ ଦକ୍ଷତା ରହିଛି ନିଜ ପରିବାରକୁ କିପରି ଭଲ ଭାବରେ ଚଳାଇବା, ସମସ୍ତଙ୍କ ପ୍ରତି ସମ୍ମାନ କରିବା, ସାନମାନଙ୍କୁ ସ୍ନେହ ଦେବା ଏବଂ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରିବା। ଏହି ନାରୀମାନଙ୍କ ପାଖରେ ଏହିସବୁ ଲକ୍ଷଣ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।